ବାସ୍ତବିକ ଜୀବନର ମାନେଟା ହେଉଛି ଭଲ ପାଇବା। ଯିଏ ପ୍ରେମ କରିଛି ସେ ହିଁ କହିପାରିବ ଭଲ ପାଇବା କ'ଣ। ଭଲ ପାଇବାର ଅନ୍ୟ ନାମ ଯନ୍ତ୍ରଣା। ଭଲ ପାଇବା ହେଉଛି ଦୁଇଟି ମନର ମହାମିଳନ। ମାତ୍ର ଏମିତି ଅନେକ ଅଛନ୍ତି ଯେଉଁମାନେ ନିଜର ସ୍ୱାର୍ଥ ହାସଲ ନିମନ୍ତେ ଭଲ ପାଇ ବସନ୍ତି। ଏପରି ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ପ୍ରେମ ପାଇଁ ଜୀବନ ମଧ୍ୟ ଦେଇପାରନ୍ତି। ଜଣେ ଅନ୍ୟ ଜଣକୁ ଭଲ ପାଇବା ଅର୍ଥାତ୍ ମମତା ଓ ବିଶ୍ୱାସ। ସେହିପରି ଜଣେ ଅନ୍ୟ ଜଣକୁ ଭଲ ପାଇବା ତା'ର ହୃଦୟରେ ଥିବା ଦୁଃଖ ସୁଖ ସବୁ ତାହାରି ପାଖରେ ଅଜାଡ଼ି ଦିଏ। ଭଲ ପାଇବାରେ ଦେଖାଯାଏନି ରଙ୍ଗ ଜାତି, ବରଂ ଭଲ ପାଇବାରେ ଦେଖାଯାଏ ବିଶ୍ୱାସ। ଯେଉଁଠି ବିଶ୍ୱାସ ଥାଏ ସେଠି ପ୍ରେମ ଥାଏ। ପ୍ରେମ ଏପରି ଏକ ଶବ୍ଦ ଯାହାର ନାମ ସ୍ମୃତିପଟକୁ ଆସିଲେ ମନରେ ଅସମାରି ସ୍ୱପ୍ନ ଉଙ୍କି ମାରେ।